प्रधानमंत्री ग्राम्य सड़क योजना ने हेतवा रास्ता हाल बेहाल मरामती अभाव नु बछर बछर धरी मरण जनता पाल्टी छे रास्ता तबे रास्ता खराब लगी फी दिन अघटन आर एक्सीडेंट रो शिकार होतवार अभिजोग करिछन गान लोक कोंटा बांची नु देखमा ए रिपोर्ट रास्ता सारा खालखमा कादो पचपच मरामती अभाव नु मरण जनता पाल्टी छे रास्ता प्रधानमंत्री ग्राम्य सड़क योजना ने बनिथिबा रास्ता हार बेहाल रास्ता मरामती नाई हेले आंदोलन रो धमक देले पलसखण गाँ लोक बलांगीर बंगमुंडा खोड़ियाल 59 नंबर एनएच नु पलसखण गाँ तक जाइथिबा प्रधानमंत्री ग्राम्य रास्तार अवस्था बेहाल बने बचरबा प्रशासन तरफ इतार मरामती नाई हेबानु इहादे मरण जनता पाल्टीथिबार अभियोग हिछे रास्ता ने गोला आइला बेले अघटन रो शिकार होछन लुके ई रास्ता देगरी फे दिन सौ सौ गाड़ी मोटर जीवार आबार भील करुछे हेले रास्ता खराब थिवानो बने गुलगुला गां लुके इटा होचे माटी पके दिछो खाल आछे रास्ता ठीक हिसाब नै ना मरामती भी नै करबार के किछि सुनबार नै गोला वर्ष भी इटा धान रोइतिले इने भी आसीतिले आज्ञा माने भी आसीतिले आर माटी पोती दोछो गाड़ी रास्ता भी जेनि परबार लोग माने हे दिने पर दिन बुढ़ीटिया हेलो के पड़ी कर तार गोट फुली जाइछे प्रधानमंत्री सड़क योजना हेला सिदिनो एका अंत अवस्था अछि ସେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଖାଲି ଅଫିସରମାନେ ପିସି ନେଇ କରି କାରବାର କଲେ ଆରୁ ସବୁ ଖାଇ ଦେଇଛନ୍ ଏ ରାସ୍ତାରେ ଜନସାଧାରଣ ଅସୁବିଧା ହେବାକୁ ପଡ଼ୁଛି ଆଜି ଅବସ୍ଥା ଦେଖୁନ୍ କାଣା ଅଛି ଯେଇଟା ବର୍ଷା ଦିନେ ତ ନାଇଁ ନଥିଲେ ବା ଅସୁବିଧା ହେଉଛି ଆଜ୍ଞା ସବୁ ବିନା କେତେ ଲୋକ ପଡ଼ିଥିବେ ନା ହିସାବ ନେଇଛି କେତେ ଲୋକ ମେଡ଼ିକାଲ ଯାଇଥିବେ ନା ଏଇଟା ଠିକଣା ନାହିଁ ଫେର୍ ବି କାଣା ପ୍ରଶାସନ ଚୁପ୍ ପଡ଼ିଛନ୍ ଏନେ ଏ ରାସ୍ତା ଦେଇକରି ଫେର୍ ଦିନ ସ୍କୁଲ କଲେଜ ପିଲାମାନେ ଭିଲ୍ ଯିବାର ଆସବାର କରୁଥିଲା ବେଲେ ବଡ଼ା ହଇରାଣ ହେଉଛନ୍ ବନେଥର କଣ୍ଟାବାଞ୍ଜି ଆଦି ବିଭାଗର ଦ୍ୱାରସ୍ଥ ହୋଇକରି ଲିଖିତ ଅଭିଯୋଗ କରିଥିଲେ ଭିଲ୍ କେହି ଶୁଣୁ ନାଇଥିବାର ଅଭିଯୋଗ ହେଇଛେ ଏନ୍ତାଥି ଜଲ୍ଦି ରାସ୍ତା କାମ ନାଇଁ କଲେ ଆଗକେ ଆନ୍ଦୋଳନର ଧମକ ଦେଇଛନ୍ ଗାଁ ଲୋକେ ସିଆଡ଼େ ଟିଟିଲାଗଡ଼ ଗ୍ରାମ୍ୟ ଉନ୍ନୟନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ସୁଖଦେବ ମହାଲି କହିଛନ୍ ଦରକାର ହିସାବେ ପଦକ୍ଷେପ ନେଇକରି ଜଲ୍ଦି ରାସ୍ତା ସମସ୍ୟା ଦୂର କରାଯିବା ତିନିଟା ପଞ୍ଚାୟତର ଲୋକ ଯାତାୟତ କରନ୍ତି ଯେଉଁଟାକି ଭୁସଲାଡ଼ କୁଣ୍ଡାବୁଟଲା ଆଉ ମମିଆ ଡେଣଗାଁ ଯେଉଁଟା ତିନିଟା ପଞ୍ଚାୟତର ଲୋକ ଯାତାୟତ କରନ୍ତି ଆଉ ଏଇଠି ରହିଲା ଆମର ପ୍ରାଥମିକ ସ୍କୁଲ ଅଛେ ଛୁଆପିଲା ଯାଉଛନ୍ ବହୁତ ହଇରାଣରେ ପଡ଼ୁଛନ୍ ଆର୍ ଏଇଟା ତୁରନ୍ତ ମରାମତି କରିବାର ଲାଗି ଆମ ପ୍ରଶାସନକୁ ଅନୁରୋଧ କରୁଛୁ ହଁ ସେଥିରେ ହେଭି ଗାଡ଼ି ଯାଉଛି ସେପଟେ କେତେଟା କ୍ରସର ଅଛି ଯାହାଫଳରେ ହେଭି ଗାଡ଼ି ଗଲାପରେ ପିଏମ୍ଜି ସେ ପାଇଁ ହେଭି ଗାଡ଼ି ଗଲେ ସେଇଟା ସେତେ ଲୋଡ଼୍ ପାଇଁ ସେଇଟା ଡିଜାଇନ୍ ହୁଏନି ସେଇଟା ହାଲକା ଗାଡ଼ି ହେଲେ ଇଏ ହେବ କାହିଁକିନା ସେପଟେ କ୍ରସର ଗୁଡ଼ାକ ହେଲାବେଳକୁ ହେଭି ଗାଡ଼ି ଯାଉଛି ତଥାପି ତାକୁ ଆମେ ମେଣ୍ଟେନାନ୍ସ ଆମେ କରିବା ପାଇଁ ଆରମ୍ଭ କରୁଛୁ କରିଦେବୁ ଏନ୍ତାଥି ପ୍ରଶାସନ କେବେ ଲୋକଙ୍କର ଦୁଃଖ ବୁଝିବା ସେ ନେଇକରି ଦେଖବାରକେ ବାକି ରହିଲା କଣ୍ଟାବାଞ୍ଜିନୁ ହୁଲେଶ୍ୱର ହଂସଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ